ଆଜି ପକେଇ ଦେଇଥାଉ ଷ୍ଟାର୍ଟ କରିବା ପୂର୍ବରୁ ଇଏ କଲ 4 ଖଣ୍ଡ ନେଇ ଦେ ଦେ ଲୁଣ ଭାଇ ଚାମଚ ଆଣ ସୁଖା ଉପରେ ଟିକେ ଛାଣି ମାଛ ବି ଏମିତି ପତ୍ର ପୋଡ଼ା କରାଯାଏ। ଛୋଟ ମାଛ ଜେନ୍ତା ଚୁଙ୍ଗୁଡ଼ି ଛୋଟ ଯେଉଁ ମହୁରାଳି ହାତ ଉଠେଇକି ଟିକେ ପରେ ଦେଖେଇବୁ। ଏ ପତ୍ର ନୁହଁ ଫୁଲରେ ଆଇଥିଲା। ଲାଇଟର ଗୋଟେ ନେଇ ଆସିବି। କড়େଇ ବସେଇ ଦେଇଛି। ତିନି ପୁଡ଼ା ତ ହବ ଆଉ ବହୁତ ତେଲ ପକେଇଦେବି ପୁରା କମେଇଦେବୁ ଶୋଇଲା ବହୁତ ତେଲ ପକେଇଦେବୁ ତେଲ ପକେଇବା କଥା ମଉଳି ଦେବୁ ସାଙ୍ଗେ ସାଙ୍ଗେ ଟିକେ ମଉଳି ଦେଲେ ଏପଟକୁ ଧୀରେ ଥୋଇବୁ। Look how beautifully it's cooked. ପତ୍ର ଖାଇଦେବୁ